ରାଜନୀତିକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଏହାକୁ କୌଣସି ଆଇନ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ, ଯେଉଁଥିରେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ଅନ୍ତର୍ଭୁକ୍ତ, ଯେଉଁଥିରେ କି ମହିଳାଙ୍କ ଅଧିକାର ଅନ୍ତର୍ଭୁକ୍ତ। 9 ବର୍ଷ ପୂର୍ବେ ଏକ ଦଳୀୟ ନାବାଳିକା ସ୍ନେହଲତା ସତ୍ୟଙ୍କୁ ଗଣଦୁଷ୍କର୍ମ ପରେ ଆଜି ପର୍ଯ୍ୟନ୍ତ କୌଣସି ଦଳିତ ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିପାରିଲା। ତ ହାଏ ହ୍ୟାଲୋ ନମସ୍କାର ସମସ୍ତଙ୍କୁ, ମୋର ଜୁହାର। ଆଜି ମୁଇଁ ବଲାଙ୍ଗୀରକେ ପହଞ୍ଚି ଯାଇଛେ, ଆଉ ଆଜି ଅଛେ ପ୍ରତିବାଦ ସଭା, ଯେନ୍ଟାକି ଆମର ତାମାନେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହଉଛେ। ତାମାନେ ଜାଣିପାରିବେ ଯେନ୍ଟାକି ଆମର ପୁଟା ବାବଦେ ସୁପ୍ରିମ କୋର୍ଟ କାଣା ରାୟ ଦେଇଛେ କାଣା ନେଇ ସେ ସବୁ ବିଷୟରେ, ତ ସେଦିନ ଲାଗି ଭିଡ଼ିଓକେ ପୁରା ବିନା ସ୍କିପ୍ କରିଛନ୍ତି। ଆମ୍ବେଦକର ପ୍ରେମୀ ମହିଳା ସମସ୍ତଙ୍କୁ ଦେବୀ ନମସ୍କାର। ଆଜି ଆମେ ଆମ ଅଧିକାରକୁ ବଞ୍ଚାଇବାକୁ, ଆମ ସମାଜର ମାନ ସମ୍ମାନ ହକ ଅଧିକାରକୁ ବଞ୍ଚାଇବାକୁ, ଆଗାମୀ ପିଢ଼ିର ଭବିଷ୍ୟତକୁ ବଞ୍ଚାଇବାକୁ ଆଜି ଆମେ ରାଜରାସ୍ତାରେ ଅଲାଇଛୁ। ଗତ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ଯେ SC/ST ମାନଙ୍କ ଆରକ୍ଷଣକୁ ବର୍ଗୀକରଣ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ଆମର ସାମ୍ବିଧାନିକ ଅଧିକାର ଖଣ୍ଡନ ହୋଇଛି। ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ SC/ST ମାନଙ୍କ ବିରୁଦ୍ଧରେ ଯେଉଁ ସାମ୍ବିଧାନିକ ଅଧିକାର ପାଇଁ ଯେଉଁ ବିରୋଧରେ ଯେଉଁ ରାୟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଟେ ଏବଂ ରାୟକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଅନୁସୂଚିତ ଜାତି ଜନଜାତି ମଧ୍ୟରେ ବର୍ଗୀକରଣ କରିବା ମାନ୍ୟବର ସୁପ୍ରିମକୋର୍ଟର କୌଣସି ନ୍ୟାୟ ପରିସର ଭୁକ୍ତ ନୁହେଁ, ଏହା କେବଳ ହିଁ କେବଳ ରାଷ୍ଟ୍ରପତିଙ୍କ ସମ୍ବିଧାନର Article 341 ଅନୁସାରେ ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗୀକରଣରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। Article 341 ଅନୁସାରେ ଅନୁସୂଚିତ ଜାତି ବର୍ଗୀକରଣ କରିବାରେ ଆମେ ସମସ୍ତେ ଗୋଟେ କଥା ଜାଣିଛୁ, ଦ ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ କ୍ୟାନଟ୍ ବି ଚେଞ୍ଜ, ନୋ ଲ କ୍ୟାନ୍ ଚେଞ୍ଜ ଇଟ୍, ଇନକ୍ଲୁଡ୍ ଫଣ୍ଡାମେଣ୍ଟାଲ ରାଇଟ୍। ଭାରତୀୟ ସମ୍ବିଧାନରେ ମୌଳିକ ସ୍ଥିତିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, ଏହାକୁ କୌଣସି ଆଇନ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ, ଯେଉଁଥିରେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ଅନ୍ତର୍ଭୁକ୍ତ, ଯେଉଁଥିରେ କି ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ବହୁତ ଗୁଡ଼ିଏ କଲ୍ସ, ବହୁତ ଗୁଡ଼ିଏ ମେସେଜ, ବହୁତ ଗୁଡ଼ିଏ ଫର୍ମ ବି ଆସିଥିଲା କି ଅଭିଜ୍ଞତା ତ ଲାଗୁ କରାଗଲା, କିନ୍ତୁ SC/ST ଲାଗୁ କରାଗଲେ କ'ଣ ଅସୁବିଧା ହେଉଛି? ମୁଁ ସେଇ ଭାଇମାନଙ୍କୁ କିଛି କହିବି, ଅଭିଜିରେ ବର୍ଗୀକରଣ ଓ ସବ୍ କ୍ଲାସିଫିକେସନ୍ ଆଣ୍ଡ ଇନ୍କ୍ଲୁଜନ୍ ଲାଗୁ କରାଯାଇପାରିବ, କାହିଁକିନା ସମ୍ବିଧାନର Article 340 ଅନୁସାରେ ଅଭିଜିମାନଙ୍କର ସ୍ଥାନ ସଂରକ୍ଷଣର ପ୍ରାବଧାନ ରହିଛି। ଏହାରି ଭିତରେ 200 ଉପଜାତି ସପରୂପୀ ନୁହନ୍ତି, ଅଭିଜିମାନଙ୍କର ସ୍ୱତନ୍ତ୍ର ସାମାଜିକ ସ୍ୱୀକୃତି ଅଛି। କିନ୍ତୁ SC/ST ମାନଙ୍କର ବର୍ଗୀକରଣ ଲାଗୁ କରାଯାଇପାରିବ ନାହିଁ, କାରଣ ହଜାର ହଜାର ବର୍ଷ ଧରି ସାମାଜିକ ବାସନ୍ଦର ଶିକାର ଅଛନ୍ତି। ଆପଣ ସମସ୍ତେ ଜାଣିଥିବେ ଦୀର୍ଘ 9 ବର୍ଷ ପୂର୍ବେ ଏକ ଦଳୀୟ ନାବାଳିକା ସ୍ନେହଲତା ସତ୍ୟଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇପାରିଲା। ଦେଖନ୍ତୁ, TPD ବେବିନା ଗଣଦୁଷ୍କର୍ମ ହେଉ କି TPD ଇଣ୍ଟିସି ହେଉ କି କୋରାପୁଟ କୁଣ୍ଡରିଆ ଘଟଣା, ମମିତା ମେହେରଙ୍କ ଘଟଣା ହେଉ କି ମା ସୂର୍ଯ୍ୟକାନ୍ତି କୁମାରଙ୍କ ହେଉ କି ଡାକ୍ତର ଛାତ୍ରୀ ନିରୁପମାନଙ୍କ ହତ୍ୟା ଘଟଣା, ଆଜି ପର୍ଯ୍ୟନ୍ତ କୌଣସି ଦଳିତ ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିପାରିଲା। ଆଉ କେତେ ଦଳିତ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯିବ, ଆଉ କେତେ ଦଳିତ ଆଦିବାସୀ ମହିଳାଙ୍କୁ ହତ୍ୟା କରାଯିବ, ଆଉ କେତେ ସ୍ନେହଲତା ବଳି ପଡ଼ିବେ, ଆଉ କେତେ ମମିତା ମେହେର ହତ୍ୟା ହେବେ, ଆଉ କେତେ ଡାକ୍ତର ଛାତ୍ରୀ ଗଣଦୁଷ୍କର୍ମ ହେବେ, ଆଉ କେତେ ଗଣଦୁଷ୍କର୍ମ ଏବଂ ହତ୍ୟା ହେଲା ପରେ
तो एक घटना को आधार कर हमको मजबूत कर संगठन को मजबूत कर समस्त को आह्वान करूँगी आम समस्ते परस्पर मध्य एकत्रित हो गोटे मंच में ठिया ही समाज में एमती कम कर प्रशासन दृष्टांत मूलक पदक्षेप ने बाध्य अटे एवं आगामी दिन में अन्याय अत्याचार और एस एस टी मान विरुद्ध विरोध करने को कहीं प्रोत्साहित करेंगे ना यह मुशा कर समाज सुरक्षा एवं संविधानिक अधिकार पर पश्चिम ओडिशा महिला संगठन सर्वदा आपड़ा संगे अच्छी और आज को मध्य रखी मोर वक्तव्य शेष रही समस्त को नाम उठाए धन्यवाद ଧନ୍ୟବାଦ।